ଆଜ୍ଞା ଆପଣମାନଙ୍କର ପିଲାମାନେ ଅଛନ୍ତି ସ୍କୁଲରେ ପଢ଼ୁଥିବା ପିଲାମାନେ ଯଦି ଅଛନ୍ତି ଆଜ୍ଞା ଏ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତାହେଲେ ବୁଝିପାରିବେ। ଆଜ୍ଞା ଏବେ ଖରା ଟାଇମ୍ ସ୍କୁଲ ଗୁଡ଼ାକ ପ୍ରାୟତଃ ଛୁଟି ହୋଇଥାଏ ଆଜ୍ଞା। ଆଉ ଛୁଟି ରହିବା ଦ୍ୱାରା ପିଲାମାନେ ଘରେ ସେମାନେ ବୁଲାଚଲା କରନ୍ତି, ପ୍ରାୟତଃ ଘରେ ପାଠ ପଢ଼ନ୍ତି ନାହିଁ। ଭୋଜିଭାଜି ହେଲେ ସେମାନେ ଭୋଜିଭାଜିକୁ ଯାଆନ୍ତି ଆଉ ସେତେବେଳେ ସେମାନଙ୍କର ପୁଅମାନଙ୍କ ସାଙ୍ଗରେ ମିଳାମିଶା ହୋଇଥାଏ, ଯାହାରି ଫଳରେ ଝିଅମାନେ ସେମାନେ ନଷ୍ଟ ହୋଇଯାଇଥାନ୍ତି। ଆଉ ଯେତେବେଳେ ସେମାନେ ସ୍କୁଲକୁ ଯାଆନ୍ତି ଆଜ୍ଞା, ସ୍କୁଲକୁ ଗଲା ପରେ ଆଉ ହଷ୍ଟେଲକୁ ଗଲାବେଳେ ଆଉ ତାଙ୍କର ପରିସ୍ଥିତି ଏମିତି ହୋଇଥାଏ ଯେତେବେଳେ ସେମାନେ ଭୋଜିଭାଜିରେ ସେମାନେ ଭୁଲ କରିଯାଇଥାନ୍ତି ଆଉ ହଷ୍ଟେଲକୁ ଗଲା ପରେ ତାଙ୍କର ଝିଅମାନଙ୍କର କ'ଣ ହେଉଛି ଆଜ୍ଞା, ସେମାନେ ପ୍ରେଗନେଣ୍ଟ ଅବସ୍ଥାରେ ସେମାନେ ରହୁଛନ୍ତି। ତାପରେ ପ୍ରେଗନେଣ୍ଟ ଅବସ୍ଥାରେ ରହିଲା ପରେ ଶିକ୍ଷକମାନଙ୍କୁ ନିନ୍ଦା କରାଯାଉଛି, ତା ସହିତ ସ୍କୁଲର ବଦନାମ ହେଇଯାଉଛି। ତେଣୁ କରି ଆପଣମାନେ ସତର୍କ ରୁହନ୍ତୁ। ଆପଣମାନେ ଝିଅମାନଙ୍କୁ ଯେଉଁଠି ବି ଆପଣମାନେ ଯାଉଛନ୍ତି କାମ କରିବା ପାଇଁ ହେଲେ ଯାଉଛନ୍ତି, ହେଲେ ବି ଆପଣମାନେ କାମ କରିବା ପାଇଁ ସେ ପିଲାମାନଙ୍କୁ ନିଅନ୍ତୁ। ସେମାନେ ଅଳ୍ପ କାମ କରିବେ, ନହେଲେ କାମ ନ କଲେ ସେମାନେ ଆପଣମାନଙ୍କ ସାଙ୍ଗରେ ସେମାନେ ରହିବେ ଆଉ ସେମାନେ ସୁରକ୍ଷିତ ରହିବେ, ଭଲରେ ରହିବେ। ଆଉ ଯେତେବେଳେ ସେମାନେ ଘରକୁ ଆସିଲେ ସେମାନଙ୍କୁ ପଢ଼ିବା ପାଇଁ ଆପଣମାନେ କୁହନ୍ତୁ, ଚାରି ଦ୍ୱାରା ସେମାନଙ୍କର ପଢ଼ା ବି ସେମାନେ ବଜାୟ ରଖିବେ, ତା ସହିତ ନିଜେ ମଧ୍ୟ ସୁରକ୍ଷା ରହିବେ ଆଉ ଦେଶର ଉନ୍ନତି କରିବେ ଆଉ ଆପଣମାନଙ୍କର ସମ୍ମାନ ରକ୍ଷା କରିବେ। ତେଣୁକରି ଆଜ୍ଞା ଆପଣମାନେ ଯେତିକି ବି ଛୁଆମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନଙ୍କୁ ଆଲାମ ଛାଡ଼ନ୍ତୁ ନାହିଁ, ସୁରକ୍ଷିତ ଭାବରେ ଆପଣ ରଖନ୍ତୁ। ତାହେଲେ ଆପଣ ସୁରକ୍ଷା ପାଇବେ, ତା ସହିତ ପିଲାମାନେ ସୁରକ୍ଷା ପାଇବେ ଆଉ ସମାଜ ମଧ୍ୟ ସୁରକ୍ଷିତ ରହିବ। ଧନ୍ୟବାଦ ଆଜ୍ଞା।